ଗୋଟିଏ ହାତରେ ଗ୍ଲାସ୍ ଓ ଅନ୍ୟ ହାତରେ କିଛି ଖାଦ୍ୟ ଧରି ଘର ସାମ୍ନାରେ ଛିଡ଼ା ହୋଇଥିବା ନିଜ ଏସ୍ୟୁଭି କାର୍ ପାଖକୁ ଆସୁଛନ୍ତି ହାପି ୱାଡ଼େ। ତାଙ୍କ ଏସ୍ୟୁଭି ପାଖକୁ ଲାଗି ଆଉ ଦୁଇଟି କାର୍ ବି ଛିଡ଼ା ହୋଇଛି। ଗ୍ଲାସ୍କୁ କାର୍ର ବନେଟ୍ ଉପରେ ରଖି ପଛ ଡୋର୍ ଖୋଲୁଛନ୍ତି ହାପି। ଏତିକିବେଳେ କ୍ୟାମେରା ଫ୍ରେମ୍ ଭିତରକୁ ଆସୁଛନ୍ତି ତାଙ୍କ ପତ୍ନୀ କ୍ରିଷ୍ଟି। କାର୍ ସାମ୍ନାରେ ଛିଡ଼ା ହୋଇଛନ୍ତି, ହାତରେ ଧରିଛନ୍ତି ଏକ ବ୍ୟାଗ୍। ହଠାତ୍ ଏକ କଟାସର ବିକଟାଳ ଗର୍ଜନ ଶୁଣିବାକୁ ମିଳୁଛି, ତାପରେ ଶୁଣାଯାଉଛି କ୍ରିଷ୍ଟିଙ୍କ ଚିତ୍କାର। ଜୋରରେ ଚିଲ୍ଲାଇବା ସହ କ୍ରିଷ୍ଟି କାର୍ ପଛ ଆଡ଼କୁ ଦୌଡ଼ିବାକୁ ଲାଗନ୍ତି। ଦୁଇଟି କାର୍ ଭିତରେ ଥିବା ସରୁ ବାଟ ଦେଇ କ୍ରିଷ୍ଟି ଯିବାକୁ ଚେଷ୍ଟା କରୁଛନ୍ତି, ଆଉ ତାଙ୍କୁ ପଛରୁ ଆଟାକ୍ କରି ଚାଲିଛି ଏକ ଜଙ୍ଗଲି କଟାସ। କଟାସ କବଳରୁ ବର୍ତ୍ତିବା ପାଇଁ କ୍ରିଷ୍ଟି ପ୍ରାଣପ୍ରାଣେ ଚେଷ୍ଟା କରୁଛନ୍ତି ଆଉ ଚିତ୍କାର କରୁଛନ୍ତି। କ୍ରିଷ୍ଟିଙ୍କ ଚିତ୍କାର ଶୁଣି ହାପି କାର୍ ପଛ ପାଖକୁ ଦୌଡ଼ିଲେ, ଆଉ କିଛି ସେକେଣ୍ଡ ପରେ ଦୁଇ ହାତରେ ଜଙ୍ଗଲି କଟାସକୁ ଧରି କାର୍ ପଛରୁ ବାହାରିଲେ ହାପି। ସେପଟେ କ୍ରିଷ୍ଟି ବଡ଼ ପାଟିରେ ଚିତ୍କାର କରି ଭୟରେ ଘରକୁ ଦୌଡ଼ି ପଳାଇଗଲେ। କଟାସଟି ହାପିଙ୍କ ହାତରୁ ମୁକୁଳିବାକୁ ଖୁବ୍ ଚେଷ୍ଟା କରୁଛି, କିନ୍ତୁ ହାପି ନା ଛୋଡ଼ ବନ୍ଦା। କଟାସକୁ ଆଟାକ୍ କରିବାର ଟିକିଏ ବି ସୁଯୋଗ ଦେଉନାହାନ୍ତି ହାପି। ଆଉ ତାପରେ କଟାସକୁ ଖୁବ୍ ଜୋରରେ ଦୂରକୁ କଚାଡ଼ି ଦେଉଛନ୍ତି। କଟାସଟି ତଳୁ ଉଠି ପୁଣି କାର୍ ଆଡ଼କୁ ଖୁବ୍ ଜୋରରେ ଧାଇଁବାକୁ ଲାଗୁଛି, ହାପି ତା ପଛେ ପଛେ ଗୋଡ଼ାଉଛନ୍ତି। ହାପିଙ୍କ ହାତରେ ଏଥର ଅଛି ବନ୍ଧୁକ, ଖୁବ୍ ଜୋରରେ ପାଟି କରି ତାଙ୍କ ପତ୍ନୀଙ୍କୁ ସାହାଯ୍ୟ କରିବାକୁ ନିଜ ପଡ଼ୋଶୀଙ୍କୁ କହୁଛନ୍ତି ହାପି। ଏଥିସହ ସେ କଟାସକୁ ଗୁଳି କରିବାକୁ କହୁଥିବା ଶୁଣିବାକୁ ମିଳୁଛି। ବାସ୍ ଏତିକି ଭିଡ଼ିଓ, ମାତ୍ର 46 ସେକେଣ୍ଡର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟି ଯେତିକି ଲୋମହର୍ଷକ ସେତିକି ରୋମାଞ୍ଚକର। 1 କୋଟିରୁ ଅଧିକ ଲୋକ ଟ୍ୱିଟରରେ ଏହି ଭିଡ଼ିଓ ଦେଖିସାରିଲେଣି। ନିଜ ପତ୍ନୀଙ୍କୁ ଜଙ୍ଗଲି କଟାସ କବଳରୁ ବଞ୍ଚାଇବା ପାଇଁ ହାପିଙ୍କର ସାହସିକତାକୁ ଲୋକେ ସୋସିଆଲ ମିଡ଼ିଆରେ ଖୁବ୍ ସାବାସି ଦେଉଛନ୍ତି। ଏ ଭିଡ଼ିଓ ହେଉଛି ଆମେରିକା ନର୍ଥ କାରୋଲିନା ସହରର। ଘଟଣାଟି ଗତ ଶୁକ୍ରବାରର ହାପିଙ୍କ ଘର ବାହାରେ ଲାଗିଥିବା CCTV କ୍ୟାମେରାରେ କଏଦ ହୋଇଛି ଏ ଭିଡ଼ିଓ। ଏ ଅଞ୍ଚଳରେ ଜଙ୍ଗଲି କଟାସଙ୍କ ଉପଦ୍ରବ ଅନେକ ସମୟରେ ଦେଖିବାକୁ ମିଳିଥାଏ। ସ୍ଥାନୀୟ ଭାଷାରେ ଏ କଟାସଙ୍କୁ ରାବିଡ୍ ବବ୍ କ୍ୟାଟ୍ କୁହାଯାଏ। ବହୁ ଲୋକ ସେମାନଙ୍କ ଆକ୍ରମଣରେ ଆହତ ମଧ୍ୟ ହେଉଛନ୍ତି। ନ୍ୟୁୟର୍କ ଟାଇମ୍ସର ଖବର ଅନୁଯାୟୀ ହାପି ସେହି ଜଙ୍ଗଲି କଟାସକୁ ଗୁଳି କରି ମାରିଦେଇଥିଲେ। କଟାସର ଆକ୍ରମଣରେ ଉଭୟ ପତି ପତ୍ନୀ ଗଭୀର ଆହତ ମଧ୍ୟ ହୋଇଛନ୍ତି। କ୍ରିଷ୍ଟି ନିଜେ ଏହି ଭିଡ଼ିଓ ସେୟାର କରି ପତି ହାପିଙ୍କ ସାହସକୁ ପ୍ରଶଂସା କରିଛନ୍ତି। ଲୋକଙ୍କୁ ଏହି ଭିଡ଼ିଓ ଖୁବ୍ ପସନ୍ଦ ଲାଗୁଛି। କିଛି ଏହି ଭିଡ଼ିଓ ଦେଖି ଭୟଭୀତ ହୋଇଯାଇଥିବା ବେଳେ ଆଉ କିଛି ହାପିଙ୍କ ସାହସକୁ ସାବାସି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।